ସରିଯାଇଛି ଧର୍ମମାସ କାର୍ତ୍ତିକ। ସରକାରୀ ଶିବିରରେ ଉଦଯାପିତ ହୋଇଛି କାର୍ତ୍ତିକ ବ୍ରତ। ଘର ବାହୁଡ଼ା ହେଉଛନ୍ତି ହବିଷ୍ୟାଳୀ। ଗତକାଲି ଡଙ୍ଗା ଭସା ଓ ମହାପ୍ରଭୁଙ୍କ ଦର୍ଶନ ପରେ ତିନୋଟି ହବିଷ୍ୟାଳୀ ଶିବିରରେ ଥିବା ହବିଷ୍ୟାଳୀମାନେ ଶିବିର ଛାଡ଼ି ଘର ବାହୁଡ଼ା ହୋଇଛନ୍ତି। ତେବେ ଘର ବାହୁଡ଼ା ବେଳେ ଅନେକ ହବିଷ୍ୟାଳୀ ଭାବ ବିହଳ ହୋଇପଡ଼ିଥିବା ବେଳେ ଜଣେ ଅନ୍ୟ ଜଣଙ୍କୁ ଧରି ବାହୁନି ବାହୁନି କାନ୍ଦିଛନ୍ତି। ଏନେଇ ହବିଷ୍ୟାଳୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ସରିଯାଇଛି କାର୍ତ୍ତିକ ମାସ, ବଞ୍ଚିଥିଲେ ଆର ବର୍ଷକୁ ପୁଣି ଦେଖା ସାକ୍ଷାତ। ଆମେ ବର୍ତ୍ତମାନ ମୋଚିସାହି କଲ୍ୟାଣ ମଣ୍ଡପ ହବିଷ୍ୟାଳୀ ଶିବିରରେ ଅଛୁ। ତେଣୁ ଏଇ ଯେଉଁ ହବିଷ୍ୟାଳୀ ଶିବିରରେ ଯେଉଁ ହବିଷ୍ୟାଳୀମାନେ ମାସାଧିକ କାଳ ହବିଷ୍ୟାନ୍ନ ବା ବ୍ରତ ପାଳନ କରିଥିଲେ, ଆଜି ତାଙ୍କର ଅନ୍ତିମ ଦିବସ। ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା, କ'ଣ ରହିଥିଲା ତାଙ୍କର ଏଇ ମାସ ଅଧିକ କାଳର ଅନୁଭୂତି। କ'ଣ କହିବେ ମାଉସୀ, ଆପଣ ଏଠି ହବିଷ୍ୟାନ୍ନ ପାଳନ କଲେ, ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଆପଣ କେତେ ବର୍ଷ ହେଲା ପାଳନ କଲେଣି ଏବଂ କ'ଣ କହିବେ? 4 ବର୍ଷ ହେଲା ଆମେ ଆସିଲାଣୁ। 4 ବର୍ଷ ହେଲା ଆମେ ଖୁସିରେ ଯିବା ଆସିବା କରୁଛୁ। ଆମକୁ ସବୁ ସୁବିଧା ରାଜ୍ୟ ସରକାର କରିଛନ୍ତି। ଆମେ ଆଉ ଅସୁବିଧାରେ କିଛି ନାହୁଁ, ଆମକୁ ଭଲରେ ରଖିଛନ୍ତି। ଆମେ ଘରେ ଯେମିତି ଚଳୁଥିଲୁ, ଆମେ ଏଠି ଘର ଭଳିଆ ସବୁ ଚଳିକି ଯାଉଛୁ। ଏତିକି ପ୍ରଭୁଙ୍କୁ କାଳିଆକୁ ଛାଡ଼ିକି ଯାଉଛୁ, ଏତିକି ଟିକେ ଆମକୁ ଦୁଃଖ ଲାଗୁଛି। କ'ଣ କହିବେ ମାଉସୀ, ଆପଣ ବିଭିନ୍ନ ଲୋକଙ୍କ ସାଙ୍ଗେ ଏଠି ହବିଷ କରୁଥିଲେ, ଆଜି ଶ୍ରୀକ୍ଷେତ୍ର ଛାଡ଼ୁଛନ୍ତି, କ'ଣ ରହିଥିଲା ଏ ମାସକର ଅନୁଭୂତି? ଏ ମାସରେ ବହୁତ ଆସିକି ଭଉଣୀମାନଙ୍କ ଭଳିଆ, ଏଠି ମା ଝିଅ ଭଳିଆ ଏଠି ବହୁତ ଭଲରେ ଚଳୁଛୁ, ଖୁସିବାସିରେ ଚଳୁଛୁ। ହଁ, ଆମେ ମାସେ କାଳେ ରହିଲୁ, ଭଲରେ ରହିଲୁ। ଗାଡ଼ି ମଟରରେ ନେଇକି ଦିଅଁ ଦେଖେଇଲେ, ଆଉ ଯୋଡ଼େ ଏକାଦଶୀ ପଇଲା, ଭଲ ମନ୍ଦ ଦେଲେ ଖାଇବାକୁ ଫଳ ଫୁଳା, ଆଉ ଆମର କିଛି ଅସୁବିଧା ନାହିଁ, ଆମେ ଭଲରେ ଚଳିଲୁ। ଆମେ କାଳିଆ ପାଖକୁ ଆସିଥିଲୁ, ଆମେ ଆସୁ, ଆମେ ଏଠି ଭଲରେ ଚଳିଛୁ, ଖାଇବା ପିଇବା ସବୁ ଭଲ। ଏଠି ସାଙ୍ଗସାଥି ହେଇକି ହସ ଖୁସି ହେଇକି ଚଳିଲୁ। ଆଉ ଯାଉଛୁ ହେରି ଛାଡ଼ିକି, ଆଉ ଛାଡ଼ିକି ଯାଉଛୁ, ମନ ତମମାନଙ୍କୁ ଯେଉଁ ଛାଡ଼ିକି ଯାଉଛୁ ପିଲାମାନଙ୍କୁ, ଆମ ମନ ଭାରି ଖରାପ ଲାଗୁଛି। ବଞ୍ଚିଥିଲେ ଆର ବର୍ଷ ଆସିବୁ, ଆଉ ଜଗାକୁ ତ ଛାଡ଼ିକି ଯାଉଛୁ। ଆଉ ହଁ, ଆମେ ଭାରି ଖୁସିରେ ଅଛୁ। ଖାଇବା ପିଇବା, ପାଣି, ଗାଡ଼ି ମଟର ସବୁ ସୁବିଧା। ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିବେ ଯେ ସମସ୍ତଙ୍କ ମନରେ ଯେଉଁ ସେଇ 29 ଦିନର ଏବଂ 30 ଦିନ ଯେଉଁ ମାସକର ଯେଉଁ ଆନନ୍ଦ ଥିଲା, ସେ ଆନନ୍ଦରେ ଆଜି ତାଙ୍କର ଅଶ୍ରୁଭରା ଲୁହ ଗଳି ପଡ଼ୁଛି। ବିଭିନ୍ନ ରାଜ୍ୟରୁ ଆସିଥିବା, ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଥିବା ହବିଷ୍ୟାଳୀଙ୍କ ସହ ସେମାନେ।